କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ଏହି ପ୍ରସିଦ୍ଧ ଶୈବପୀଠକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ବନବାସ ସମୟରେ ରାମ, ଲକ୍ଷ୍ମଣ ଓ ସୀତା ଏଠାରେ ବନବାସର କିଛି ବର୍ଷ ବିତେଇଥିବାର ମାନ୍ୟତା ରହିଛି। ଆଉ ସେଥିପାଇଁ ରାଜ୍ୟ ଓ ରାଜ୍ୟ ବାହାରରୁ ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ବର୍ଷ ସାରା ଛୁଟିଥାଏ। ସବୁଜ ବନାନୀ ମଧ୍ୟରେ ଗୁପ୍ତେଶ୍ୱରକୁ ଲାଗି ବୋହିଯାଇଛି ସାବେରୀ ନଦୀ। ଏହା ସହ ଏଠାରେ ରହିଛି ଅନେକ ଗୁମ୍ଫା। ସବୁ ଗୁମ୍ଫା ବାବାଙ୍କ ପୀଠ ଯାଏ ଲମ୍ବିଛି। ଆଉ ପ୍ରତି ଗୁମ୍ଫାରେ ବିଭିନ୍ନ ଦେବାଦେବୀଙ୍କ ପୂଜାର୍ଚ୍ଚନା ବି ହୋଇଥାଏ। ତେବେ ପ୍ରଥମ ଦ୍ୱାର, ପାରାବାଡ଼ି, ସ୍ୱର୍ଗଦ୍ୱାର, ପାତାଳିଗଙ୍ଗା, ରାମକୁଣ୍ଡ, ସୀତାକୁଣ୍ଡ, ରାମପାଦୁକ ପରି 8ରୁ 9ଟି ଗୁମ୍ଫା ଲୋକଲୋଚନକୁ ଆସିପାରିଛି। ଏସବୁ ଗୁମ୍ଫାର ଗୁପ୍ତ ସୁଡ଼ଙ୍ଗ ଦେଇ ଶ୍ରଦ୍ଧାଳୁମାନେ ବାବାଙ୍କ ପାଖରେ ପୂର୍ବରୁ ପହଞ୍ଚୁଥିଲେ। ଏବେ କିନ୍ତୁ ଏସବୁ ଗୁମ୍ଫାର ଅଧା ରାସ୍ତାରେ ମାଟି ଭର୍ତ୍ତି ହୋଇଯାଇଥିବାରୁ ଶ୍ରଦ୍ଧାଳୁମାନେ ଗୁମ୍ଫା ଦେଇ ଆଉ ବାବାଙ୍କ ପାଖକୁ ଯାଇପାରୁନାହାନ୍ତି। ତଥାପି ପ୍ରଥମ ଦ୍ୱାର ଗୁମ୍ଫା ଦେଇ ଏବେ ବି କିଛି ସ୍ଥାନୀୟ ପୂଜକ ଶ୍ରଦ୍ଧାଳୁଙ୍କୁ ସିଧାସଳଖ ବାବାଙ୍କ ପାଖକୁ ନେଇଯାଉଥିବା ଦାବି କରିଛନ୍ତି। ଏଠାରେ ଥିବା ଗୁମ୍ଫା ଏତେ ବଡ଼ ଓ ଅନ୍ଧାର ମଧ୍ୟରେ ରହିଛି ଯେ ଅନେକ ଶ୍ରଦ୍ଧାଳୁ ଏହା ମଧ୍ୟକୁ ପ୍ରବେଶ କରିବାକୁ ଭୟ ବି କରନ୍ତି। ତେବେ ଏଠାରେ ଆହୁରି ଅନେକ ଗୁମ୍ଫା ଲୁକାୟିତ ଭାବରେ ରହିଛି। ଆଉ ଏସବୁର ଭିତ୍ତିଭୂମି ସଜାଡ଼ିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ମୋ ନାଁ ହେଉଛି ଗୁରୁ ଦୁର୍ବା ସାର। ଗୁପ୍ତେଶ୍ୱରରେ ଆମର ଏସି ଆମର ପାରାବେଡ଼ା ଗୁମ୍ଫା, ଆଉ ସ୍ୱର୍ଗଦ୍ୱାର ଗୁମ୍ଫା, ଆଉ ଆମର ବଡ଼ ମନ୍ଦିର ଠାକୁରର ଗୁମ୍ଫା, ଆଉ ବାଲୁପାର ବୋଲି କୁହାଯାଏ ସେଇଟା ହେଉଛି ସେପଟେ ଆସିଲେ ଆମର ଠାକୁର ପାଖରେ ପହଞ୍ଚି ହେଉଛି, ଆଉ ସ୍ୱର୍ଗଦ୍ୱାର ପଟେ ଗଲେ ବି ସେଇଠି ଠାକୁର ପାଖରେ ପହଞ୍ଚି ହେଉଛି। ପାରାବେଡ଼ାଟା ହେଉଛି ବଡ଼ ଗୁମ୍ଫାଟା, ଯେଉଁ ବରା କ୍ୟାମ୍ପ ଯେମିତି ଅଛି ସେମିତି ଅଛି। ସେଇଟା ଗୋଟେ ଲାଇଟ୍ ବ୍ୟବସ୍ଥା ଯଦି କରାଯାଆନ୍ତା ଭଲ, ଭକ୍ତମାନେ ଆସିକି ଦେଖିକି ଯାଇଥାନ୍ତେ। ସେ ବହୁତ ଜାଗା ଅଛି, ଯେଉଁ ବାଲିବନ୍ଧ ଅଛି, ତାପରେ ଖାଲିଗାଇ ଅଛି, ବହୁତ କିଛି ଅଛି ସେ, ବୁଝିଲେ ସେ ବାଲୁପାର ଗୁମ୍ଫା ବୋଲି କୁହାଯାଏ। ସେଇଠୁ ଯଦି ଆମେ ଆସିବୁ ଠାକୁର ପାଖରେ ପହଞ୍ଚି ପାରିବୁ, ରାସ୍ତା ଅଛି, କିନ୍ତୁ ହେଇଟା ହେଉଛି ତା ଉପରକୁ ବାରି ହେବ ସ୍ୱର୍ଗଦ୍ୱାର ପଟେ ଗଲେ। ଆଉ ପାରାବେଡ଼ାଟା ରାସ୍ତା ଆଗକୁ ଥିଲା, କିନ୍ତୁ ଏବେ ବର୍ତ୍ତମାନ ବନ୍ଦ ଅଛି। ଯେତେ ଲୋକ ଆସୁଛନ୍ତି ସବୁ ମାନେ ବାବାଙ୍କର ଦର୍ଶନ ସହିତ ଗୁମ୍ଫା ବି ବୁଲୁଛନ୍ତି? ହଁ, ବୁଲୁଛନ୍ତି।